ନମସ୍କାର, ମୁଁ ଶ୍ରୀଧର। ଆଜି ଆଉ ଏକ କବିତା ଶୁଣିବାକୁ ଚାହୁଁଛି। କବିତାର ଶୀର୍ଷକ ହେଲା କବି ଓ କବିତା ମଧ୍ୟରେ ସମ୍ପର୍କ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। କବିତାର ନିଶା ଥରେ ଲାଗିଗଲେ ମନରୁ କେବେ ସେ ହଟେ ନା। ଶବ୍ଦ ସଙ୍ଗେ ଶବ୍ଦ ଖେଳ କସରତ କେବେ ବି ଜମାରୁ ସରେ ନା। ନିର୍ଜୀବ ଲାଗିବ ଜୀବନ୍ତ ସମାନ ପଶିଲେ କବିତା ମଧ୍ୟର। ଶୁଷ୍କ ବୃକ୍ଷ ମଧ୍ୟ ସୁନ୍ଦର ଦିଶିବ, କେହି ନ ହୋଇବେ ଅନ୍ତର। ବୈଶାଖ ଝାଞ୍ଜିର ମୁଣ୍ଡ ଫଟା ଖରା ହେଉ ବା ମାଘର ଶୀତ, କବିର ନଜରୁ ହଟି ସେ ଯାଏ ନା, ସଭିଙ୍କୁ କରେ ସେ ପ୍ରୀତ। ବର୍ଷା ଆକାଶରେ କଳା ମେଘ ହେଉ ହେମନ୍ତର ଅବା ଶିଶିର, ପ୍ରେମ ବସନ୍ତର ମିଠା ଭାବନାରେ ଖେଳେ ସିଏ ରଙ୍ଗ ଅଭିର। ନାୟିକାର ରୂପ ବର୍ଣ୍ଣନା କରେ ସେ ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖି, ପ୍ରେମ ଭାବନାରେ ବୁଡ଼ିଗଲା ପରେ ବୁଜି ହୋଇଯାଏ ଆଖି। କୁନି କୁନି ତାରା ସୁନ୍ଦର ଦିଶିବେ, କବିର ଭାବନା ଏମିତି। ଆପଣାଠୁ ମଧ୍ୟ ଆପଣାର ହେବେ, ସତେ କି ନିଜର ଯେମିତି। ମାଟିର କଥା ସେ ଲେଖିଦିଏ ଯେବେ, ସାଜେ ସେ ଉତ୍କଳ କବି। ପ୍ରେମ ଭାବନାର କବିତା ଲେଖେ ସେ, ସତେ ସେ ଭଞ୍ଜିୟ କବି। ବନ୍ୟା ମରୁଡ଼ିରେ ହୃଦୟ ତଳେ ଲେଖେ ସେ ଗରିବୀ କଥା, ତାର ସେ କଲମ କାଳିରେ ଜନତା ହେଲେଣି ବଙ୍କାରୁ ସିଧା। କେବେ ସେ ଲେଖଇ ବିଭୁଙ୍କ ଜଣାଣ ସମର୍ପଣ ଭାବ ନେଇ, ଆଉ କେବେ ଲେଖେ ଝୁଲୁ ହାତୀ ଗୀତ ଅବୁଝା ପିଲାଙ୍କ ପାଇଁ। କବିତା ଲେଖେ ତା ହୃଦୟର କଥା, ରାତ୍ରି ହେଉ ଅବା ସକାଳ। ପାଠକମାନଙ୍କୁ ଛୁଇଁଲେ କବିତା ସାର୍ଥକ ହୁଏ ତା ଲେଖାର, ସାର୍ଥକ ହୁଏ ତା ଲେଖାର। ଧନ୍ୟବାଦ।